ବାଇଗଣ ଆଚାର ପ୍ରସ୍ତୁତି ପାଇଁ ମୁଁ ଏଠି ନେଇଛି 4 ଗୋଟି ମିଡ଼ିୟମ୍ ସାଇଜ୍ ବାଇଗଣ। ଭଲ କରି ୱାଶ୍ କରି ଗୋଟିଏ ପ୍ଲେଟ୍ରେ ରଖିଛି। ଆଚାର ମସଲା ପାଇଁ ନେଇଛି 2 ଚାମଚ ଜିରା, 2 ଚାମଚ ପାନମହୁରି, ଅଧ ଚାମଚ ମେଥି, 3ରୁ 4 ଚାମଚ କଳା ଜିରା, 1 ଚାମଚ ବିରି ଡାଲି ଆଉ 1 ଶୁଖିଲା ଲଙ୍କା। ଆଚାରରେ ଖଟା ଆସିବା ପାଇଁ କିଛି ତେନ୍ତୁଳିକୁ ଅଧ ଗିନା ପାଣିରେ 15ରୁ 20 ମିନିଟ୍ ଏମିତି ଭିଜେଇ ରଖିଛି। ଅଧ ଗିନା ଚିନି, 3ରୁ 4 ଚାମଚ ଡ୍ରାଏ କୋକୋନଟ୍ ନେଇଛି। ଏଇଟା ଅପସନାଲ୍, ନେଲେ ଚଳିବ, ନ ନେଲେ ବି ଚଳିବ। ଫୁଟଣ ପାଇଁ ନେଇଛି ଏଠି ପଞ୍ଚଫୁଟଣ, ହିଙ୍ଗୁ, 1 ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ପ୍ରଥମେ ଆମେ କ'ଣ କରିବା, ବାଇଗଣ ଗୁଡ଼ାକର ଟିକେ ଡେମ୍ଫ ଥାଇ ମଝିରୁ ଫାଳ କରି ପୁଣି ମଝିରୁ ଗୋଟିଏ କଟ୍ କରି ସେଥିରେ ଲୁଣ ହଳଦୀ ଭଲସେ ଗୋଳାଇ 15ରୁ 20 ମିନିଟ୍ ଏମିତି ରଖିବା। ଆପଣ ଯଦି ଚାହିଁବେ ଗୋଟିଏ ସୋରା ବି କରିପାରିବେ ଅଳ୍ପ ଡେମ୍ଫ ସହିତ। ଏବେ ଚାଲନ୍ତୁ ଆଚାର ମସଲାଟା ପ୍ରସ୍ତୁତ କରିବା। କଡ଼ାଇକୁ ଗରମ କରି ଆଚାର ମସଲା ପାଇଁ ଆମେ ଯାହା ରଖିଛେ ସବୁ ମସଲା ମିଶାଇ ଭଲସେ ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ କରି ମସଲା ଗୁଡ଼ାକୁ ଭଲସେ ଭାଜିବା। ମସଲାଟି ଅଧା ଭାଜି ହୋଇ ଆସିବା ସମୟରେ 1 ଚାମଚ ହିଙ୍ଗୁ ମିଶାଇବା। ପୁଣି ସବୁତକ ମିଶାଇ ଭଲସେ ଭାଜିବା। ମସଲାଟି ଭାଜି ହୋଇ ଆସିଲା ପରେ ତାହାର ଗୋଟେ କଡ଼ା ସ୍ମେଲ୍ ଆସିବ। ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମସଲା ଥଣ୍ଡା ହେଲା ପରେ ସେଗୁଡ଼ାକୁ ପାଉଡ଼ର କରିଦେବା। ଏପଟେ କଡ଼ାଇରେ ତେଲ ଗରମ କରି ରଖାଯାଇଥିବା ବାଇଗଣକୁ ଭଲସେ ଫ୍ରାଏ କରିନେବା। ବାଇଗଣ ଗୁଡ଼ାକ ଭଲସେ ଫ୍ରାଏ କରି ଗୋଟିଏ ପ୍ଲେଟ୍ରେ ରଖିନେବା। ସେଇ କରେଇରେ ହିଁ କିଛି ତେଲ ରଖି ସେଥିରେ ପଞ୍ଚଫୁଟଣ ଦେଇ ଭଲସେ ଫୁଟଣଟି କରିବା। ଫୁଟଣଟି ଭଲସେ ହେଇ ଆସିଲା ବେଳେ ସେଥିରେ ରଖାଯାଇଥିବା ତେନ୍ତୁଳି ପାଣିକୁ ତେନ୍ତୁଳି ଗୁଡ଼ାକ ସାଇଡ଼୍ କରି ପାଣିଟିକୁ ସେଇ ଫୁଟଣରେ ମିଶାଇବା। ସେଥିରେ ରଖାଯାଇଥିବା ଅଧା ଗିନା ଚିନି ସେଇ ତେନ୍ତୁଳି ପାଣିରେ ମିଶାଇବା। ଚିନି ଆଉ ତେନ୍ତୁଳି ପାଣିକୁ ଭଲସେ ମିକ୍ସ କରି କୁକ୍ କରିବା ଯେତେ ସମୟ ଯାଏଁ ସେଥିରେ ଗୋଟିଏ ଷ୍ଟିକନେସ୍ ନ ଆସିଛି। ଏବେ ମସଲା ଥିବା ଗିନାରେ ହିଁ ମୁଁ ଆଉ 1 ଗିନା ପାଣି ଦେଉଛି ଏଠି। 1.5 ସ୍ପୁନ୍ ଲୁଣ ଓ 1 ସ୍ପୁନ୍ ହଳଦୀ ଦେବା। ଭଲସେ ମିକ୍ସ କରି ବଏଲ୍ ଆସିବାକୁ ଛାଡ଼ିବା। ବଏଲ୍ ଆସିଲା ପରେ ରଖାଯାଇଥିବା ଆଚାର ମସଲାଟି ସେଥିରେ ମିଶାଇବା। ଏଗୁଡ଼ାକୁ ପୁରା ମିକ୍ସ କରି ଭଲସେ ବଏଲ୍ ଆସିବାକୁ ଦେବା। ପାଣିଟି ଭଲସେ ବଏଲ୍ ହୋଇସାରିଲା ପରେ ଭଜାଇ ରଖାଯାଇଥିବା ବାଇଗଣକୁ ଗୋଟେ ଗୋଟେ କରି ସେଥିରେ ରଖିବା। ଲୋ ମିଡ଼ିୟମ୍ ଫ୍ଲେମ୍ ରଖି କଭର୍ କରି ତାକୁ 15ରୁ 20 ମିନିଟ୍ କୁକ୍ କରିବା। ଦେଖନ୍ତୁ 15-20 ମିନିଟ୍ ପରେ ଆମର ବାଇଗଣ ଆଚାର ପୁରା ରେଡ଼ି। ବାଇଗଣ ଆଚାର ପ୍ରଣାଳୀଟି ବହୁତ ଇଜି ଅଟେ। ବହୁତ କମ୍ ସମୟରେ ଆମେ କରିପାରିବା। ପ୍ରସ୍ତୁତ ଯଦି ଠିକ୍ସେ କରିବା ତ ଆମେ 5ରୁ 7 ଦିନ ଫ୍ରିଜ୍ରେ ବି ଷ୍ଟୋର୍ କରି ଏହାକୁ ଖାଇପାରିବା। ଏବେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଗୋଟିଏ ବାଉଲରେ ଏଠି ମୁଁ ସର୍ଭ କରିଛି ଓ ସେଥିରେ କିଛି ଡ୍ରାଏ କୋକୋନଟ୍ ଦେଇ ଉପରେ ଗାର୍ନିସିଂ କରିଦେଉଛି। ନିଶ୍ଚିତ ଭାବେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଓ ଅନ୍ୟମାନଙ୍କୁ ବି ଖୁଆନ୍ତୁ। Thank you for watching.